ରାସ୍ତା ହେଉଛି ଆମର ମେଡ଼ିକାଲ ପଟରୁ ମହାନଦୀ କୂଳେ କୂଳେ ବାଲିଯାତ୍ରା ପଡ଼ିଆକୁ ଯିବା ରାସ୍ତା। ବାଲିଯାତ୍ରା ତ ଅବିକା ଆରମ୍ଭ ଚାଲୁଛି। ଷ୍ଟଲ୍ ଦୋକାନ ବଜାର ସବୁ ପଡ଼ୁଛି। ଆଉ କମ୍ ଦିନ ଭିତରେ ବାଲିଯାତ୍ରା ଆରମ୍ଭ ହେଇଯିବ। ସବୁ ବିଭିନ୍ନ ପ୍ରକାର ଦୋଳି ଖେଳ ଆସିକି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଛିଡ଼ା ହେଲାଣି। ସବୁ ସେମାନଙ୍କର ଦୋକାନ ବଜାର ସବୁ ଆରମ୍ଭ କରୁଛନ୍ତି। ଅବିକା ବାଲିଯାତ୍ରା ପଡ଼ିଆ ଖାଲି ଖାଲି ଲାଗୁଛି। ଆଉ କମ୍ ଦିନ ଭିତରେ ବାଲିଯାତ୍ରା ପଡ଼ିଆ ପୁରା ଭିଡ଼ ହେଇଯିବ। ରହିଲି, ଜୟ ଜଗନ୍ନାଥ।